ଭିନ୍ନକ୍ଷମଙ୍କ ସରକାରୀ ଯୋଜନା ସାତ ସପନ ପାଲଟିଛି। ବାଲେଶ୍ୱର ଜିଲ୍ଲାରେ ଭିନ୍ନକ୍ଷମମାନଙ୍କୁ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିବା କାଠିକର ପାଠ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଔପଦ ବ୍ଲକ ସାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖଳ ଗ୍ରାମରେ ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ମିଳିବା ପାଇଁ ବାରମ୍ବାର ଗୁହାରି ନେହୁରା ପ୍ରଶାସନକୁ ଜଣାଇଥିଲେ ବି ତାଙ୍କ ପାଇଁ ସାତ ସପନ ପାଲଟିଛି ତାଙ୍କର ଏହି ଘର। ତେଣୁ ତାଙ୍କର ମାଟି ଝାଟି କୁଟା କୁଡ଼ିଆ ଘରଟି ଦଶ ମାସ ପୂର୍ବରୁ ହାତୀ ପଶି ଭାଙ୍ଗି ଦେଇଥିଲା। ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଧାନ ଫସଲ ଅମଳ ହେଲେ ହାତୀଙ୍କର ପ୍ରାଦୁର୍ଭାବ ଉକ୍ତ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏ ବାବଦରେ ପ୍ରଶାସନକୁ ଜଣାଇଥିଲେ ବି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ସରକାରୀ ସହାୟତା। କହିବାକୁ ଗଲେ ପୂର୍ଣ୍ଣଚନ୍ଦ୍ର ସିଂ ଦୀର୍ଘ ଚବିଶ ବର୍ଷର ଉର୍ଦ୍ଧ୍ୱ ସମୟ ଧରି ପକ୍ଷପାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିବା ଅବସ୍ଥାରେ ତାଙ୍କ ମା ବାସନ୍ତୀ ସିଂ 70ରୁ ଉର୍ଦ୍ଧ୍ୱ ବୟସ ହୋଇଗଲେଣି। ସେ ବି ଏବେ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ରହି ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ବାସିନ୍ଦା ସହଯୋଗ ଓ ନିଜ ଝିଅର ହେପାଜତ କ୍ରମେ ଉଭୟ ଦୁଇ ପ୍ରାଣୀ ଦାନା ଗଣ୍ଡେ ପେଟକୁ ପାଇଛନ୍ତି। ମୋର ଗୁଡ଼ରା ହେମ୍ରମ କ'ଣ ଅସୁବିଧା ହେଇଛି ପୂର୍ଣ୍ଣଚନ୍ଦ୍ର ସିଂର? ପୂର୍ଣ୍ଣଚନ୍ଦ୍ର ସିଂର ଇଏ କ'ଣ ହେଇଛି, ସେ ବୁଢ଼ୀ ତାର ଶୋଇଛି, ବାର ବର୍ଷ ତେର ବର୍ଷ ହେଲା ସେ ଶୋଇଛି, ତାର ଖଟର ଉଠିପାରୁନି, ତାଙ୍କ ଘର ଦୁଆର କିଛି ନାହିଁ, ଆଉ ସିଏ ଆଉ କିସ କରିବେ ଏ ଲାଗେ ତାକୁ ସରକାର ଇଏ ନବୀନ ବୁଢ଼ା ତ କିଛି ଚାହୁଁନି, ତାକୁ ନବୀନ ବୁଢ଼ା କିଛି ତାକୁ ସାହାଯ୍ୟ ତାକୁ ଦେଉ। ଆଉ କ'ଣ କ'ଣ ସବୁ କାହା କାହାକୁ ସବୁ ଜଣାଇଥିଲେ ସାହାଯ୍ୟ ପାଇଁ? ଆଉ ସାହାଯ୍ୟ ତ କିଛି ଦେଉନାହାନ୍ତି, ତମ୍ବୁ ଫମ୍ବୁ ନାହିଁ, ତାର ପାଣି ଗଡ଼ିକି ତାର ପାଣି ଇଏ ହେଉଛି। ଆଉ ଆପଣ କ'ଣ ସାହାଯ୍ୟ କରୁଛନ୍ତି ତାଙ୍କୁ? ଆପଣ ସାହାଯ୍ୟ କରିବା କିସ, ଭାତ ପାତ ଆମେ ଆଣିକି ଦେଉଛୁ, ଆମେ ଗାଁର ଆଣିକି ଦେଉଛୁ ଆଉ। ତେଣୁ ଭଡ଼ା ଟଙ୍କା ଯାହା ପାଉଛନ୍ତି ସେମାନଙ୍କ ମେଡିସିନ ଖର୍ଚ୍ଚରେ ବି ନିଅଣ୍ଟ ପଡ଼ୁଛି। କ୍ରମାଗତ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଏବେ ତାଙ୍କ ଘର ଭାଙ୍ଗିଯିବା ଫଳରେ ସେ ଏବେ ପଲିଥିନ ତଳେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ତେଣୁ ତୁରନ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ସାଧାରଣରେ ଦାବି ଦର୍ଶାଯାଇଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନଙ୍କର ଅବହେଳା ପାଇଁ ଗରିବ ନିରୀହ ଅସହାୟ ଭିନ୍ନକ୍ଷମ ସରକାରୀ ଯୋଜନାରେ ବଞ୍ଚିତ ରହୁଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।